নাইট ফছিল শোনাইলিছি যুগটা পুরা মারা করে সাইলেন ମୁଁ ଦେଖୁଛି ସାରା ଓଡ଼ିଶାର ମଶା ଏଇ ଫାଣ୍ଟିଟା ଭିତରକୁ ପଶି ଆଇଛନ୍ତି ଫାଣ୍ଟିଟା ଭିତରେ ବସିଲେ ଉଠିଲେ ଖାଲି ତ ଗେଞ୍ଜିଲେ ଗେଞ୍ଜି ଗେଞ୍ଜି ଦିହ ମୁଣ୍ଡ ମୋର କଳା କରି ସାଇଲେଣି ବଡ଼ ବାବୁଙ୍କୁ କହି 4 ଦିନ ଛୁଟି ନେଇ ଆସିଛି ଆଚ୍ଛା ଦାଦା ଛୁଟି ନେଇ ଆସିଛି ମାନେ ଝରିଟାକୁ ଟିକେ ଦେଖା କରିଦେଇ ଯିବା ହେଲେ ସେ ଶଳା ବୁଢ଼ାଟା ଯଦି ଘରେ ଥିବ ମୋ ପେଣ୍ଟ ପୁରା ହୁଗାଳି ଦବ ତଥାପି ପଛ ଘୁଞ୍ଚା ନାହିଁ ବୀରର ଜାତକେ ଯାଏ ଦେଖେ सारे गला कुआड़े आसु गोपी भाई तमे आसीचो एई देखिलो न खाई न पे केमिति पूरा झड़ी गलानी तमे जानो मु सीधा अंगनबाड़ी रे ठीक आछि त मु देखा करे पे तू एइटे ठिया हो कोन बा आको कह तोर से बुढ़ा घइटाटा अछि ना नाही हे तुमको एते डर मन रखी प्रेम करबे कहिचो सेडा पुणी चोरा प्रेम छी पुलिस वाला के एते डरुचो हौ सुन सी आज घरे नाही को गोटे मीटिंग का मारे कुआडे गोटे जाईची सी आसस संजय हबा संजय हबा ता माने मु ठीक टाइम रे पहुंचती म धरी बुझलु धरी छुड़ीबू पाखु को आलो काली आई दिल कटक जति बीरा प्रभला काली आई दिल कटक जति बीरा प्रभला सस्ताल मिला रीति एटी कोण आइछ घोड़ा मु घोड़ा रे बाल नहीं कोन मारा करी बोलिबी हे तमर गोटे सब बेले मजाक सत कहला ए कोपी भाई तमे कभी कोन आनिचो कोन ए टियारे देखैबी आउ तू एटे टिके बसिबा तो दियो तू मो दियो घासियो तेबे आगु काढिले सिना मजा हौ आसा आसा आउ क्रीम में आनी थी आउ ये तो मुंह को टिकिली बढ़िया लानी ए धरी धरी तुझका पाखु को आसनु एते दूर रे कोन हबा
କହୁନ ଆଉ କଣ ଆଣିଛ? ଆଉ ଗୋଟିଏ ଜିନିଷ କଣ ବା? ଏ ମା, ତମେ ଗୋଟେ ଶାଢ଼ୀ ଆଣିଛ? ଶାଢ଼ୀ ଓହୋ, ଦେଖିଲ କେତେ ଭଲ ଲାଗୁଛି ନା? ବୁଝିଲୁ ଧରି କଣ ବା? ଆଉ ଗୋଟିଏ ଜିନିଷ ଆଣିଛି ଯେ ଆହୁରି ଆଣିଛ? ତୁ ଦେଖିଲା ମାନେ ହଁ, ତୋ ଛାତି କୁଣ୍ଢ ମୋଟ ହେଇଯିବ। ଦେଖାଅ ଦେଖାଅ ଜଲ୍ଦି ଦେଖାଅ। हे प्रभु हे हरि राम कृष्ण जगन्नाथ प्रेमानंद ଏ ଗୋପୀ ଭାଇ ସତରେ ତମେ କେତେ ଭଲ। କି ଗୋଟେ? ମୁଁ ପାଖରେ ଜାଣିଥିଲି ମୋ କୁମ୍ପି ମୋ ପାଖକୁ ଜମାରୁ ଖାଲି ହାତରେ ଆସିନଥିବ। ସେ ମୋ ପାଇଁ ନିଶ୍ଚୟ କିଛି ନେଇକି ଆସିଥିବ। କୁମ୍ପି ଭାଇ ତମେ ଗୋଟେ କଥା ଜାଣିଛ? ମୁଁ ନା ତମ କଥା ଭାବି ଭାବି ରାତି ସାରା ଶୋଇପାରୁନି। ମୁଁ ଶୋଇଲେ ଖାଇଲେ ପିଇଲେ ଉଠିଲେ ବସିଲେ ଖାଲି ତମରି କଥା ମନେ ପଡୁଛି। ଆଉ ସେଇ ସମୟରେ ଏ ବୁଢାଟା ରା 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 ହେଇକି ମୋ ମୁଣ୍ଡଟା ପୁରା ଖରାପ କରିଦଉଛି। ବୁଝିଲୁ ଧରି ତୁ ତ ଜାଣିଛୁ ମୋର ପୋଲିସିଆ ଚାକିରି ଖାଲି ଦରମାଟା ମିଳି ଯାଉ କଣ କରିବା? ତାପରେ ତୁ ଦେଖିବୁ ତତେ ଏମିତି ଗୋଟିଏ ଜାଗାକୁ ନେଇଯିବି ଯେ କୁଆଡେ ନବ? ସେଠି କେହି ଇ ନଥିବେ। ସତ କହୁଛ? ଖାଇଥିବୁ ତୁ ଆଉ ମୁଁ ଆଉ ତୁ। କି କୁମ୍ପି ଭାଇ ଶୁଣ ବା, ହଁ ତମେ ଜାଣିଛ ହଁ ମୁଁ ନା ତମକୁ ଜମା ଭୁଲି ପାରୁନି। ଆରେ ବୋଲେ ତ ମୁଁ ଜାଣିଛି ଆଉ ତମ କଥା ମନେ ପଡୁଛି ଦିନ ରାତି ତମର କଥା ମନେ ପଡୁଛି। ଆଉ ଗୋଟେ କଥା ଜାଣିଛ କପି ଭାଇ? ହଁ। ଆମ ଗାଁରେ ମାଇକିନା ଗୁଡାକ ଚିଟ୍ ଫଣ୍ଡ ସଂସ୍ଥା କରିକି ମୋ ପାଖରେ ପଇସା ଜମା କରିଛନ୍ତି। ଆଉ ସେ ପଇସା ଯୋଡା ହେଇକି 7-8 ଲକ୍ଷ ଟଙ୍କା ହେଇଗଲାଣି। ଗୋଟେ କାମ କରିବା, ହଁ। ସେ ପଇସା ଉଠେଇବା, ଆମେ ଦି ଜଣ ଛଅରେ ଆସି ଛୁ ମାରିବା। ଆଲୋ ଧରି ଆଲୋ ଝରି ଆଲୁ ଆଲୁ ଏ ଝରି ଝରି ଉଠାଇଲା। ମୁଁ ଏବେ କୋଉଟା ଲୁଚିବି ନହେଲେ ବାଡେଇ ମତେ ପୁରା ଲଙ୍ଗଳା କରିକି ଛାଡ଼ିଦବ। ସେ ଲାଣ୍ଡେ ମୋ ଅବସ୍ଥା ବି ରଖିବନି, ମତେ ବି ମାରିଦବ। କଣ କରିବି? ଶୁଣ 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 ଏଠି ଆସ ଏଠି ଆସ। ତମେ ଗୋଟେ କାମ କର, ଯାଅ ସେଇପଟେ ମୋ ଗାଧୁଆ ଘର ଅଛି, ଯାଅ ସେଇପଟେ ଯିବ। ସେ ଆଇଲା, କଣ କହିବି ଏବେ? ହଁ ହଁ ଆସ। ତମେ କଣ ଏତେ ଜଲ୍ଦି ପଳେଇ ଆସିଲା? ଗନ୍ଧେଇଲା ରେ କଣ? ଆଲୋ ଝରି ହଁ ଘରଟା କଣ ଏତେ ଆଇଁଷିଆ ଗନ୍ଧଉଛି? କାହିଁକି? ମୁଁ ଭାବୁଛି ଘରକୁ କିଏ ଗୋଟେ ଛେଳି ମେଣ୍ଢା ଗାଈ ଗୋରୁ ଷଣ୍ଢ କିଏ ଗୋଟେ ନିଶ୍ଚୟ ଆସିଛି। ଏ ତମେ ତ ଘରେ ନଥିଲ, ଆଉ ଏ ଘରକୁ କିଏ ଆସିବ ବା? ତମେ କଣ ଜାଣିନ? ତମେ ନଥିଲା ଟାଇମରେ ଆଉ କେହି ଆସିବେନି। ତମେ ପରା ମୋର ସୁଇଟି ଜାନୁ ଗେଲୁ। ଯେତେ ଯାହା ହେଲେ ବି ଇଏ ଡବଲ ଇଞ୍ଜିନ ଡବଲ ଧମାକା ନା ଗାଁ ଠିକଣା କଛା କୌପୁନି ସବୁ ରଙ୍ଗ ମାରି ବଦଳେଇ ଦେଇ ପାରନ୍ତି। ହେଲେ ଝରି ମୁଁ ତତେ ଦ୍ୱିତୀୟ ବିବାହ କରି ଯେତିକି ଜାଣିଛି ମୋଠୁ ତତେ ଆଉ କେହି ବଦଳେଇ ପାରିବେନି। ହଁ ପରା, ତମେ ଜାଣିଛ ତମେ ଯେତେବେଳେ ଘରେ ରହୁନ ନା ମତେ ଜମା ଘର ପୁରା ଖାଁ ଖାଁ ଲାଗୁଛି। ଆଉ ମୋ ମନର ସପନେ କେବଳ ତମକୁ ଦେଖୁଛି। ତମ ପାଇଁ ପରା ମୁଁ ଆଜି ଅଙ୍ଗନବାଡିରେ ଦିଦି। ବୁଝିଲ ଝରି ଆଉ ଦିନ କେଇଟା ଅପେକ୍ଷା କର, ଖାଲି ଏଇଥର ସରପଞ୍ଚଟା ହେଇଗଲେ କଣ ହବ? ତୋ ରଙ୍ଗ ଯୌବନ ସବୁ ବଦଳେଇ ଦେବି ଲୋ। ଏଇ ଇଲୋ ଝରି ଓ ଏ ସବୁ ଜିନିଷ ଆଇଲା କୁଆଡୁ? ଏଇ କଥା କଣ କି? ସିଏ ସିଏ ସକାଳୁ ଆର ସବୁ ଜିନିଷ ସେ ଶଳା ମାପ ପାଇଲା କେନ୍ତେ? ଶୁଣୁ ନା, ସେ ମୋ ଧରମ ଭାଇ ଆସିଥିଲା। ସେ ରାସ୍ତାରେ ଯାଉ ଯାଉ ମତେ ଦାଣ୍ଡରେ ସବୁ ଦେଇ ଗଲା। ଶଳା ମୁଁ ଠିକ କହୁଛି?
କିଏ ଗୋଟେ ଆଇଛି ଶଳା ନହେଲେ ଘରଟା କାହିଁକି ଆଇଁଷିଆ ଆଇଁଷିଆ ଗନ୍ଧ ହଉଛି। କିଲୋ ଧରି ସେ ତୋର ଖାଲି ଧର୍ମ ଭଉଣୀ ନା ଆଉ କିଛି? ଏଇ, ତମେ କଣ ମୋ ଉପରେ ଡାଉଟ କରୁଛ? ଶୁଣ, ଓ ଏଇ ଦେଖ, ମୁଁ ତମ ମୁଣ୍ଡ ଛୁଉଁଛି, ତମ ହାତ ଧରୁଛି, ତମ ଦେହ ଛୁଉଁଛି। ଥାଉ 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 ତୁ ସେଇ ଯାକେ ଜାଲ ଧରି ଆଉ ତଳକୁ ଜମା ଯାନା। ଏତିକିରେ ତ ମୋର ଠିଆ ଠିଆ ଉଠିଲାଣି। ବୁଝିଲୁ ଲୋ ଝରି, ତୁ ଯେମିତି ଆଇଟମ ବମ୍ ଭଳିଆ ଶଳା ଧର୍ମ ଭାଇ କଣ, ଧର୍ମ ମଉସା କଣ, ଧର୍ମ ପିସା କଣ, ସବୁ ତ ପଛରେ ଲାଇନ ଲାଗିବେ। ବୁଝିଲୁ ଲୋ ଧରି, କଣ? କିନ୍ତୁ ମୋ ଆଗ ସ୍ତ୍ରୀଟା ମରିଗଲା ପରେ ମୁଁ ତୋ ଭଳିଆ ସୁନ୍ଦରିଆ ସ୍ତ୍ରୀ ପାଇଛି। ମୁଁ ନିଜକୁ ବଡ ଧନ୍ୟ ମନେ କରୁଛି। ମୁଁ ବି ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି। ମୁଁ ତମ ଭଳିଆ ଗୋଟେ ସମାଜ ସେବୀକି ବାହା ହେଇଛି। ତମକୁ ବାହା ହେଇକି ମୁଁ ଆଜି ଅଙ୍ଗନବାଡିରେ ଚାକିରି କରୁଛି। ଆଉ କିଛି ଦିନ ଗଲେ ମୁଁ ବି ତମ ସହିତ ମିଶିକି ଗୋଟେ ନେତ୍ରୀ ହେଇଯିବି। ଆଲୋ କାଲି ଚାଟିକିଲୁ ଆଉ କଣ ବା? ଆମେ ହନିମୁନ କରିବାକୁ ଯାଉଥିବା ସମୁଦ୍ର ବେଳାଭୂମିରେ ଯାଇ ଦେହକୁ ଦେହ ଲଗେଇ ଲଗେଇ ପଇଡ଼ ପାଣି ପିଉଥିବା ତମେ କହୁଥିବ, ମୁଁ କହୁଥିବି, ତମେ ଶୁଣୁଥିବ। ବୁଝିଲ ଧରି, ତମେ ଯେମିତି ଆଇଟମ ବମ୍ ଭଳିଆ ହେଇଛ, ସତେ ଯେମିତି ଫାଟି ନ ଯା। ତମକୁ ମୋ ଛଡା ଆଉ କିଏ ଫଟେଇବ କହିଲ? ଆଉ କେହି ଫଟେଇବେନି। ଆଉ ମୁଁ ତମକୁ ଛାଡିକି କୁଆଡେ ଯିବି କହିଲ? ମୁଁ କଣ ତମକୁ ଛାଡିକି ବଞ୍ଚି ପାରିବି? ମୁଁ ତମ ବିନା ଜମା ରହିପାରିବିନି। ଆଲୋ ଆଜିକାଲି କାହାକୁ ବିଶ୍ୱାସ କରିବୁ କହ? ମାନେ ଏଇ ଦେଖୁନୁ ଛଡ଼ା ଖୁଡ଼ିକି ନେଇ ପୁତୁରା ଫେରାର, ଭଣଜାକୁ ନେଇ ମାଇଁ କୁଆଡେ ଉଭାନ, ଆଉ ପ୍ରେମିକାକୁ ନେଇ ପ୍ରେମିକା କୁଆଡେ ଛୁ। ତମର ଖାଲି ସବୁବେଳେ ଏଇଭଳିଆ କଥା। ହେଲେ ମୁଁ ଜମା ସେମିତିକା ନୁହଁ। ତମେ ପରା ମୋର ଇହ କାଳ ପର କାଳର ଦେବତା। ତମଠୁ ମୋର ଆରମ୍ଭ ଆଉ ତମଠି ମୋର ଶେଷ। ଆଉ ଜାଣିଛ, ମୋର ଗୋଟେ ସପନ ଅଛି। ମୁଁ ନା ତମରି ଛୁଆର ମା ହେବି। ଆଉ ରହିଲା ପିଲାଙ୍କ କଥା, ତମ ଛଡା, କେବଳ ତମ ଛଡା ଆଉ ଯଦି ମତେ କିଏ ଆଖି ଉଠେଇକି ବି ଚାହିଁଲା, ମୁଁ ସିଧା ତାର 12 ବଜେଇ ଦେବି। ହେ, ତମେ କେତେବେଳୁ ଆଇଲଣି କହିଲ? ଖାଇନ ବି? ତମେ ଜାଣିଛ, ମୁଁ ନା ଆଜି ତମ ପାଇଁ ତମ ମନ ପସନ୍ଦର ଖାଇବା କରୁଛି। ତମେ ଆସ, ମୁଁ ତମ ପାଇଁ ବାଢୁଛି। ଶଳା ଏ ଝରି ଠାଇ ସବୁ କିଛି ଗୁଣ ଅଛି, ହେଲେ ଶଳା ଝରି, ତୁ ଝରି ହେଲେ ମୁଁ ହାବେଳି। ହାବେଳି ହତ୍ତା, ଅଧା ଜନତାକୁ ଅଧା ନେତା। ହେଲେ ଝରି, ତୁ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ, ତୁ ପତ୍ରେ ପତ୍ରେ ଗଲେ ମୁଁ ଶିରେ ଶିରେ, ଆଉ ତୁ ଶିରରେ ଶିରରେ ଗଲେ ମୁଁ ରସରେ ରସରେ ଯିବି। ଶଳା ଝରି ମତେ ଆଉ କିଛି ଗୋଟେ ଚଖମା ଦେଖଉନି ତ। ଶଳା ସେ ଧର୍ମ ଭାଇ କିଏ ସେ? ମତେ କିଛି ଗୋଟେ ପ୍ଲାନ୍ କରିବାକୁ ପଡିବ। ଶଳା ନହେଲେ ମୋ ଜମିରେ ଆସି ଆଉ କିଏ ଚାଷ କରିବ?